ଆଜିର ମୁଖ୍ୟ ଖବର ତାରିଖ 23/7/2025। ଖବର ନମ୍ବର 1, ବୋତଲରେ ପେଟ୍ରୋଲ ବିକ୍ରିକୁ ବାରଣ କରାଯାଇଛି। ଯେକି ବନ୍ଦ ହେବ କଲାରେ ପେଟ୍ରୋଲ ବିକ୍ରି, ଖୁବ୍ ଶୀଘ୍ର ଗାଇଡ଼ଲାଇନ୍ ଆଣିବା ନେଇ ଯୋଗାଣ ମନ୍ତ୍ରୀଙ୍କ ସୂଚନା। ଏଫ୍ଏମ୍ କଲେଜ ଛାତ୍ରୀ ନିଜ ଦେହରେ ପେଟ୍ରୋଲ ଢାଲି ପୋଡ଼ିହେବାର ସପ୍ତାହେ ପରେ ପୁଣି ଘଟିଲା ଭଳଙ୍ଗ ନାବାଳିକା ପୋଡ଼ି ମାମଲା, ଯାହାକୁ ନେଇ କଳାରେ ପେଟ୍ରୋଲ ବିକ୍ରିକୁ ନେଇ ଚିନ୍ତାରେ ପଡ଼ିଛନ୍ତି ରାଜ୍ୟ ସରକାର। ଆଗାମୀ ଦିନରେ ଏନେଇ କଟକଣା ଜାରି କରିବାକୁ ଯୋଜନା କରାଯାଇଛି। ଆଗାମୀ ଦିନରେ ଏନେଇ ସନ୍ଧ୍ୟା 5ଟାରେ ଲୋକସେବା ଭବନରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ପେଟ୍ରୋଲ ପମ୍ପ ସଂଘ ଓ ବିଭାଗୀୟ ଅଧିକାରୀ ସାମିଲ ହେବେ। କୃଷକ ନୌକା କନକ ଜେନେରେଟର ପାଇଁ କିପରି ପାଇବେ ତେଲ, ସେ ନେଇ ନୂଆ ଗାଇଡ଼ଲାଇନ୍ ଆଣିବା ପାଇଁ ବୈଠକରେ ଆଲୋଚନା ହେବ। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, କଳା ପେଟ୍ରୋଲ ଓ ଡିଜେଲ ବିକ୍ରି ଉପରେ କଟକଣା ପାଇଁ ଖୁବ୍ ଶୀଘ୍ର ଗାଇଡ଼ଲାଇନ୍ ଆସିବ ବୋଲି କହିଛନ୍ତି। ଏନେଇ ବିଭାଗୀୟ ଅଧିକାରୀଙ୍କ ସହିତ ବୈଠକ କରାଯାଇ ନିଷ୍ପତ୍ତି ନିଆଯିବ ବୋଲି ଯୋଗାଣ ମନ୍ତ୍ରୀ ଶ୍ରୀ ପାତ୍ର ସୂଚନା ଦେଇଛନ୍ତି। ହଁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଭିଡ଼ିଓଟି ଦେଖୁଛନ୍ତି ତାହେଲେ ଲାଇକ୍ କରନ୍ତୁ ନିଶ୍ଚୟ। ଏହିଭଳି ତାଜା ଖବର ଦେଖିବା ପାଇଁ ନିଶ୍ଚୟ ଲାଇକ୍ କରନ୍ତୁ। ପରବର୍ତ୍ତୀ ଖବର, 2027ରେ ଅବସର ନେବି ବୋଲି କହିଥିଲେ, 11 ଦିନ ପରେ କାହିଁକି ବଦଳିଲା ଦନକଡ଼ଙ୍କ ମନ? ସୋମବାର ଦିନ ସଂସଦର ମୌସୁମୀ ଅଧିବେଶନରେ ପ୍ରଥମ ଦିନ ଥିଲା। ଅଧିବେଶନ ବେଶ ଶେଷ ହେବା ପରେ ଆଗାମୀ ଅଧିବେଶନକୁ ସଂସଦ ଅପେକ୍ଷା କରିଥିବା ବେଳେ ଆସିଥିଲା ଏକ ଆଶ୍ଚର୍ଯ୍ୟ କଲା ବୋଲି ଖବର। ତାହା ଥିଲା ଜଗଦୀପ ଦନକଡ଼ଙ୍କ ଇସ୍ତଫା। ସୋମବାର ବିଳମ୍ବିତ ସନ୍ଧ୍ୟାରେ ଉପରାଷ୍ଟ୍ରପତି ପଦରୁ ଇସ୍ତଫା ଦେଇଥିଲେ ଜଗଦୀପ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ନିକଟକୁ ପଠାଇଥିଲା ଇସ୍ତଫା ପତ୍ରର ଜଗଦୀପ ଦନକଡ଼ ଲେଖିଥିଲେ ଯେ ଡକ୍ଟରଙ୍କ ପରାମର୍ଶ ଏବଂ ସ୍ୱାସ୍ଥ୍ୟର ଯତ୍ନକୁ ଅଗ୍ରାଧିକାର ଦେଇ ସେ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ତେବେ ଉପରାଷ୍ଟ୍ରପତି ପଦରୁ ଇସ୍ତଫା ଦେବାରେ ଦନକଡ଼ ପ୍ରଥମ ବ୍ୟକ୍ତି ନୁହନ୍ତି। ତାଙ୍କ ପୂର୍ବରୁ 2 ଜଣ ଉପରାଷ୍ଟ୍ରପତି ସେମାନଙ୍କ କାର୍ଯ୍ୟକାଳ ଶେଷ ହେବା ପୂର୍ବରୁ ଓହରିଛନ୍ତି। ତେବେ 1967 ମସିହାରେ ଟିବିଗିରି ଉପରାଷ୍ଟ୍ରପତି ହୋଇଥିଲେ ଏବଂ 1969 ମସିହା ଜୁଲାଇ 20ରେ ସେ ଏହି ପଦରୁ ଇସ୍ତଫା ଦେଇଥିଲେ। 1969 ମେ ମାସରେ ତତ୍କାଳୀନ ଉପରାଷ୍ଟ୍ରପତି ଜାକିର ହୁସେନ ପରଲୋକ କହିଥିଲେ। ରାଷ୍ଟ୍ରପତି ପ୍ରାର୍ଥୀ ହେବା ପାଇଁ ଶ୍ରୀ ଗିରିଙ୍କୁ ଉପରାଷ୍ଟ୍ରପତି ପଦରୁ ଓହରିବାକୁ ପଡ଼ିଥିଲା। ଇନ୍ଦିରା ଗାନ୍ଧୀଙ୍କ ଦୃଢ଼ ସମର୍ଥନ କାରଣରୁ 1969 ଅଗଷ୍ଟ 20ରେ ସେ ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଥିଲେ। ସେ ପ୍ରଥମ ଉପରାଷ୍ଟ୍ରପତି ହୋଇଥିଲେ ଯିଏ ନିଜ କାର୍ଯ୍ୟକାଳ ପୂରଣ କରିନଥିଲେ। କଂଗ୍ରେସ ନେତୃତ୍ୱାଧୀନ ୟୁପିଏ ପ୍ରାର୍ଥୀ ପ୍ରତିଭା ପାଟିଲଙ୍କ ବିପକ୍ଷରେ ଉପରାଷ୍ଟ୍ରପତି ବା ରାଷ୍ଟ୍ରପତି ନିର୍ବାଚନରେ ପରାଜିତ ହେବା ପରେ ଉପରାଷ୍ଟ୍ରପତି ବୈରମ ସିଂ ଶେଖାୱତ 21 ଜୁଲାଇ 2007ରେ ପଦରୁ ଇସ୍ତଫା ଦେଇଥିଲେ। ଶେଖାୱତଙ୍କ ଇସ୍ତଫା ପରେ ମହମ୍ମଦ ହମିଦ ଅନସାରୀଙ୍କୁ ଏହି ପଦବୀରେ ନିର୍ବାଚିତ କରାଯିବା ପୂର୍ବରୁ ଉପରାଷ୍ଟ୍ରପତି ପଦବୀ 21 ଦିନ ପାଇଁ ଖାଲି ଥିଲା। ଉପରାଷ୍ଟ୍ରପତି ଆର୍ ଭେଙ୍କଟ ରାଓ, ଶଙ୍କର ଦୟାଲ ଶର୍ମା ଏବଂ କେ.ଆର୍. ନାରାୟଣ ମଧ୍ୟ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହେବା ପରେ ନିଜ ପଦରୁ ଇସ୍ତଫା ଦେଇଥିଲେ। କୃଷ୍ଣଚନ୍ଦ୍ର ଏକମାତ୍ର ଉପରାଷ୍ଟ୍ରପତି ଥିଲେ ଯିଏ କାର୍ଯ୍ୟକାଳରେ ମୃତ୍ୟୁବରଣ କରିଥିଲେ। ସେ 27 ଜୁଲାଇ 2002ରେ ଦେହାନ୍ତ ହୋଇଥିଲେ। ପରବର୍ତ୍ତୀ ଖବର 3, କାଲିଠୁ ପ୍ରବଳ ବର୍ଷା, ଏହି 2 ଜିଲ୍ଲାକୁ ପାଇଁ ଅରେଞ୍ଜ ଆଲର୍ଟ ଜାରି। କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ଗଞ୍ଜାମ, କଟକ, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଖୋର୍ଦ୍ଧା ଓ ଭଦ୍ରକରେ ପ୍ରବଳ ବର୍ଷା ହୋଇପାରେ। 24 ତାରିଖରେ ମୟୂରଭଞ୍ଜ, କେନ୍ଦୁଝର ଓ ସୁନ୍ଦରଗଡ଼ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଯାଜପୁର, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ବରଗଡ଼, ଅନୁଗୁଳ ଓ ଢେଙ୍କାନାଳରେ ପ୍ରବଳ ବର୍ଷା ଆଶଙ୍କା ଅଛି। 25 ତାରିଖରେ ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼, ସମ୍ବଲପୁର ଓ କେନ୍ଦୁଝରରେ ପ୍ରବଳ ଅତି ପ୍ରବଳ ବର୍ଷା ହୋଇପାରେ। ମୟୂରଭଞ୍ଜ, ସୋନପୁର, ବୌଦ୍ଧ, ବଲାଙ୍ଗୀର, କନ୍ଧମାଳ, କଳାହାଣ୍ଡି, ଦେବଗଡ଼, ଅନୁଗୁଳ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ଓ ଯାଜପୁରରେ ପ୍ରବଳ ବର୍ଷା ହୋଇପାରେ। ଆସନ୍ତା 23 ତାରିଖରୁ ରାଜ୍ୟରେ ପ୍ରବଳରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। 23 ତାରିଖ ବେଳକୁ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଅଛି। ଏହା ପ୍ରଭାବରେ ଅନେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ବିଭାଗ ସୂଚନା ଦେଇଛି। 23ରୁ 24 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ଅଛି। 23ରେ କଟକ ଓ ନୟାଗଡ଼ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏହି 2 ଜିଲ୍ଲାକୁ ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ହଁ ଦର୍ଶକ ବନ୍ଧୁ, ଆଜିର ଖବର ଏତିକି ଥିଲା। ତ ଆଉ ଦେଖାଇବା ନେକ୍ସଟ ଭିଡ଼ିଓରେ। ତ ସେଥିପାଇଁ ଯଦି ଆପଣମାନଙ୍କ ଏରିଆରେ ବର୍ଷା ଆସୁଛି ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଆଉ ମତାମତ ଦେବେ। ତ ଆମ ଚ୍ୟାନେଲରେ ଯଦି ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।